ଶେଷ ଟ୍ରେନ୍ ଏକ ଭୟଙ୍କର କାହାଣୀ। ରାତିର ନୀରବତା ମଧ୍ୟରେ ଅଜୟ ଶେଷ ଟ୍ରେନ୍କୁ ଅପେକ୍ଷା କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଏହି ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହେବ ବୋଲି। ରାତି 11:45 ବାଜିଥିଲା। ଅଜୟ ପ୍ଲାଟଫର୍ମରେ ଏକୁଟିଆ ଛିଡ଼ା ହୋଇଥିଲେ। ଶେଷ ଟ୍ରେନ୍କୁ ଅପେକ୍ଷା କରିଥିଲେ। ରାତିର ଶୀତଳ ପବନ ପ୍ରବାହିତ ହେଉଥିଲା। ଚାରିଆଡ଼େ ଶୂନଶାନ ନୀରବତା ରହିଥିଲା। ଷ୍ଟେସନର ଲାଇଟ୍ ଝିପଝିପ ହେଉଥିଲା, ଲାଗୁଥିଲା ଯେମିତି କିଛି ଅଂଶକୁ ସୂଚାଉଥିଲା। ଅଜୟ ଚାରିପାଖକୁ ଚାହିଁଲେ। ଷ୍ଟେସନଟି ସମ୍ପୂର୍ଣ୍ଣ ଖାଲି ଥିଲା। ଟ୍ରେନ୍ ଧୀରେ ଧୀରେ ପ୍ଲାଟଫର୍ମରେ ଆସି ବନ୍ଦ ହୋଇଗଲା। ଅଜୟ ପ୍ରଥମ ବିଭାଗରେ ଚଢ଼ିଲେ। ଦେଖିଲେ ଭିତରେ ସମ୍ପୂର୍ଣ୍ଣ ନୀରବତା ଥିଲା। କୌଣସି ଯାତ୍ରୀ କି କୌଣସି ସାଉଣ୍ଡ ନଥିଲା। କେବଳ ହାଲୁକା ଆଲୋକ ଏବଂ ଅଜବ ଗନ୍ଧ ଥିଲା। ଅଜୟ ଝରକା ପାଖରେ ବସିଥିବା ବେଳେ ଅନୁଭବ କଲେ କେହି ଜଣେ ତାଙ୍କୁ ଦେଖୁଥିଲେ। ସେ ଧୀରେ ବୁଲିକି ଦେଖିଲେ ପାଖ ସିଟରେ ଜଣେ ମହିଳା ବସିଥିଲେ। ଧଳା ଶାଢ଼ୀ ପିନ୍ଧିଥିଲେ। ଅଜୟ ଭୟଭୀତ ହୋଇ ପଚାରିଲେ, ଆପଣ କେଉଁଠାକୁ ଯାଉଛନ୍ତି? କିନ୍ତୁ କୌଣସି ଉତ୍ତର ଆସିଲାନି। ଟ୍ରେନ୍ ଚାଲିବା ଆରମ୍ଭ କଲା। ଅଜୟ ପୁଣି ପଚାରିଲେ, ଆପଣ ଶୁଣିପାରୁଛନ୍ତି କି? ମହିଳା ଜଣକ ଧୀରେ ଧୀରେ ମୁଣ୍ଡ ଉଠାଇଲେ। ତାଙ୍କର ଆଖି କଳା ଏବଂ ଗଭୀର ଥିଲା। ସମ୍ପୂର୍ଣ୍ଣ ଖୋଲା କେଶ ଥିଲା। ହଠାତ୍ ରକ୍ତର ସ୍ରୋତଗୁଡ଼ିକ ତାଙ୍କ ଆଖିରୁ ପ୍ରବାହିତ ହେଉଥିଲା। ତାପରେ ସେ ନରମ ଭାବରେ କହିଲେ, ଆପଣ ଏହି ଟ୍ରେନରେ ଏକା ନୁହନ୍ତି। ଅଜୟ ହୃଦୟ ଦ୍ରୁତ ଗତିରେ ମାରିବା ଆରମ୍ଭ କଲା। ସେ ଦେଖିଲେ ପ୍ରତ୍ୟେକ ସିଟରେ କିଛି ଲୋକ ବସିଛନ୍ତି। ସମସ୍ତେ ତାଙ୍କ ଆଡ଼କୁ ଚାହିଁ ରହିଥିଲେ। କିଛି ଆଖି ବିନା, କିଛି ଓଠ ବିନା, କାହାର ମୁଖ ନଥିଲା ଚେହେରା। ଅଜୟ ଚିତ୍କାର କରି ସିଟରୁ ଉଠିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଗୋଡ଼ ଅଟକିଗଲା। ମହିଳା ଜଣକ ବର୍ତ୍ତମାନ ତାଙ୍କ ପାଖକୁ ଆସିଲେ। ସେ ଧୀରେ ଧୀରେ ଫୁସଫୁସ ହୋଇ କହିଲେ, ଏହି ଟ୍ରେନ୍ କେବେ ବନ୍ଦ ହୁଏ ନାହିଁ। ଏଥିରେ ଯିଏ ଚଢ଼େ ସେ କେବେ ଫେରେ ନାହିଁ। ହଠାତ୍ ଟ୍ରେନ୍ର ଲାଇଟ୍ ଲିଭିଗଲା। ଚିତ୍କାର ଧ୍ୱନି ସବୁଆଡ଼େ ଶୁଭୁଥିଲା। ପରଦିନ ସକାଳେ ପ୍ଲାଟଫର୍ମର କର୍ମଚାରୀମାନେ ଖାଲି ଟ୍ରେନ୍କୁ ପାଇଥିଲେ, କିନ୍ତୁ ଅଜୟର କୌଣସି ପତ୍ତା ମିଳିନଥିଲା।